ଆପଣଙ୍କ ତୁଳସୀ ଗଛ ଶୁଖି ଯାଉଛି କି ନା ମରି ବି ଯାଉଛି? ଆପଣ ଚାହୁଁଛନ୍ତି କି ତୁଳସୀ ଗଛକୁ ଘଞ୍ଚ ଆଉ ସୁନ୍ଦର କରିବା ପାଇଁ? ହେଲେ କିପରି କରିବେ? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲ୍ଡକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ତୁଳସୀ ଗଛର ଯତ୍ନ ନେବା ପାଇଁ 7ଟି ଉପାୟ କହିଛି। ଯଦି ଆପଣ ତୁଳସୀ ଗଛରେ ସେଇ ଜିନିଷ ସବୁ କରିବେ, ଆପଣଙ୍କ ତୁଳସୀ ଗଛ ବି ଘଞ୍ଚ ଆଉ ବହୁ ସୁନ୍ଦର ହେବ। ଆମ ହିନ୍ଦୁ ଧର୍ମ ଓ ପରମ୍ପରା ଅନୁସାରେ ତୁଳସୀ ବୃକ୍ଷ ମା ବୃନ୍ଦାବତୀ ଦେବୀଙ୍କୁ ପୂଜା କରିବା ଆମର ଆସ୍ଥା ଓ ବିଶ୍ୱାସ। କିନ୍ତୁ ବହୁ ସମୟରେ ମଣିଷର କର୍ମମୟ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସେ ତୁଳସୀ ଗଛର ଯତ୍ନ ନେଇପାରେନି, ଯାହାଫଳରେ ଗଛଟି ଶୁଖିଯାଏ ନହେଲେ ରୁଗ୍ଣ ଦେଖାଯାଏ। ତୁଳସୀ ବୃକ୍ଷ ଆମର ବିଭିନ୍ନ ପ୍ରକାର ହୋଇଥାଏ, ଯେମିତିକି ରାମ ତୁଳସୀ, ଶ୍ୟାମ ତୁଳସୀ, ଦୁର୍ଲଭା ତୁଳସୀ, କର୍ପୂର ତୁଳସୀ, ହରିଦ୍ୱାର ତୁଳସୀ, ଏହିପରି ବିଭିନ୍ନ ପ୍ରକାରର। କିନ୍ତୁ ଆମ ବାଡ଼ିରେ 4 ପ୍ରକାର ତୁଳସୀ ଗଛ ଅଛି। ସେସବୁର ଯତ୍ନ କିପରି ନେବା ଆସନ୍ତୁ ଦେଖିବା। ତୁଳସୀ ବୃକ୍ଷକୁ ଘଞ୍ଚ ଓ ସୁନ୍ଦର ବନାଇବା ପାଇଁ ପ୍ରଥମ କାମ ହେଉଛି ତୁଳସୀ ଗଛରୁ ଶୁଖିଲା ପତ୍ରକୁ କାଢ଼ିବା ଆଉ ଶୁଖିଲା ଯେଉଁ କାଣ୍ଡ ରହିଲା ତାକୁ କାଟିଦେବା। ଗଛକୁ 7 ଦିନକୁ ଥରେ ଟିକେ ହଲାଇ ଦେଲେ କି ଝାଡ଼ି ଦେଲେ ଶୁଖିଲା ପତ୍ର ସବୁ ତଳେ ଝଡ଼ିଯିବ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ହାତରେ ଗୋଟା ଗୋଟା କରି ବି ବାଛି ପାରିବେ। ଆଉ ଯେଉଁ ଶୁଖିଲା ଡାଳ ରହିଲା ତାକୁ କଇଁଚି ସାହାଯ୍ୟରେ ନହେଲେ ହାତରେ ବି ଗୋଟା ଗୋଟା କରି ଛିଣ୍ଡାଇ ପାରିବେ। ଏପରି କରିବା ଦ୍ୱାରା ଶୁଖିଲା ପତ୍ର ଝାଡ଼ିବାରେ ଗଛ ଆଉ ତା'ର ଏନର୍ଜି ନଷ୍ଟ କରିବ ନାହିଁ। ସେଇ ଯେଉଁ ଜାଗାରୁ ଆପଣ ଡାଳ କାଟିଥିବେ ସେଇ ଜାଗାରୁ ନୂତନ ପତ୍ର ହିଁ କଅଁଳିବ। ଦ୍ୱିତୀୟ କାମଟି ହେଲା ତୁଳସୀ ଗଛର ଫୁଲ ବା ମଞ୍ଜରୀକୁ ଛିଣ୍ଡାଇ ଦେବା। ଯଦି ଆପଣ ମଞ୍ଜରୀ ନ ଛିଣ୍ଡେଇବେ, ସେ ମଞ୍ଜରୀରେ ଫଳ ହେଇଯିବ ଆଉ ଗଛଟି ବହୁତ ଜଲ୍ଦି ବୁଢ଼ା ହେଇକରି ମରିଯିବ। ଆପଣମାନେ ତ ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରୁଥିବେ। ସବୁଦିନ କିଛି କିଛି ମଞ୍ଜରୀ ଛିଣ୍ଡାଇ ଦେଲେ ଗଛ ତା'ର ଏନର୍ଜି ମଞ୍ଜରୀ କରିବାରେ ଆଉ ନଷ୍ଟ କରିବନି। ନୂଆ ପତ୍ର କଅଁଳିଯିବ ଆଉ ଘଞ୍ଚ ସୁନ୍ଦର ଦେଖାଯିବ। ଆଉ ଯଦି କିଛି ମଞ୍ଜରୀ ରହିଯାଇଥାଏ ବା ଶୁଖିଯାଇବ, ତାକୁ ଆଣି ମାଟିରେ ପକାଇଦେବେ। ଦେଖିବେ କିଛି ଦିନ ମଧ୍ୟରେ ସେଥିରେ ନୂଆ ଗଛ ଉଠିଯିବ। ଗଛ ପ୍ରାୟତଃ ବର୍ଷା ଦିନ ସମୟରେ ଉଠିଥାଏ। ଆପଣ ଯେକୌଣସି ସମୟରେ ମଞ୍ଜି ପକାଇକି ସେଥିରେ ପାଣି ଦେଇଦେଲେ ସେ ମାଟିରେ ରହିଯାଇଥିବ। ବର୍ଷା ଦିନ ଯେତେବେଳେ ଆରମ୍ଭ ହେବ, ସେହି ସମୟରେ ଛୋଟ ଛୋଟ ତୁଳସୀ ଗଛ ସେଥିରୁ ଉଠିଯିବ। ତୃତୀୟ କାମଟି ହେଲା ଗଛର ଟ୍ରିମିଂ ବା ଅଗପତ୍ର ଛିଣ୍ଡାଇବା। ସବୁବେଳେ ତ ଗଛରେ ମଞ୍ଜରୀ ନଥାଏ, ତ ଅଗପତ୍ର ବି ବେଳେବେଳେ ଛିଣ୍ଡାଇ ଦେବା ନିହାତି ଆବଶ୍ୟକ ଥାଏ। ମଣିଷ ଯେମିତି ନିଜର ସୁନ୍ଦରତା ବଢ଼ାଇବା ପାଇଁ ନିଜର ନିଶ, ଦାଢ଼ି, ଚୁଟିକୁ ଟ୍ରିମିଂ କରିଥାଏ, ଠିକ୍ ସେମିତି ଗଛର ଅଗପତ୍ରକୁ ଛିଣ୍ଡାଇ ଦେଲେ ଗଛଟି ଗୋଟିଏ ସୁନ୍ଦର ସେପ୍ ଆଉ ଗୋଟିଏ ସାଇଜ୍କୁ ଆସିଯାଇଥାଏ, ଯାହାକି ଆଖିକୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଗଛକୁ ଯେମିତି ଚାହିଁବେ ସେଇଭଳି ସେପ୍ ଦେଇପାରିବେ। ପ୍ରାୟତଃ ରାଉଣ୍ଡ ସେପ୍ରେ ଗଛକୁ ଛିଣ୍ଡେଇଲେ ପତ୍ରକୁ ଗଛଟି ବହୁତ ସୁନ୍ଦର ଲାଗିବ। ଚତୁର୍ଥ କାମଟି ହେଲା ଗଛ ମୂଳକୁ ହାଲକା ଖୋଳିବା। ଯେଉଁମାନଙ୍କର ତୁଳସୀ ଗଛ ଶୁଖିଯାଉଛି, ମରିଯାଉଛି, ଗଛ ମୂଳର ମାଟିକୁ ପ୍ରତି ସପ୍ତାହକୁ ଥରେ ହାଲକା ହାଲକା କରି ଖୋଳିବେ। ଏପରି କରିବା ଦ୍ୱାରା ମାଟିଟା ଆପଣଙ୍କର ଫସଫସିଆ ହେବ। ଚେରଗୁଡ଼ିକ ମାଟି ଭିତରକୁ ସହଜରେ ଯାଇପାରିବ। ଯେହେତୁ ଆମ ହିନ୍ଦୁ ଧର୍ମ ଓ ପରମ୍ପରା ଅନୁସାରେ ଆମେ ପ୍ରତ୍ୟେକ ଦିନ ବୃନ୍ଦାବତୀକୁ ପାଣି ଦେଇଥାଉ, ଯାହାଫଳରେ ଗଛର ମୂଳ ମାଟିଟା ବସି ଯାଇଥାଏ। ସେଥିପାଇଁ ମାଟିକୁ ହାଲକା କଲେ ପାଣି ଭଲ ଭାବରେ ମାଟି ଭିତରକୁ ଯିବ, ଗଛ ମୂଳଟି ଶୁଖିବନି। ପଞ୍ଚମ ଆଉ ସବୁଠାରେ ଇମ୍ପୋର୍ଟାଣ୍ଟ କାମ, ଖରାଦିନେ ଗଛକୁ କିପରି ବଞ୍ଚାଇବା। ଖରାଦିନ ଆସିଲେ ସମସ୍ତଙ୍କର ମୁଣ୍ଡରେ ଗୋଟେ ଚିନ୍ତା ଥାଏ, ଆମେ ଗଛକୁ କିପରି ବଞ୍ଚାଇବା। ସବୁବେଳେ ତ ଆଉ ଗଛରେ ପାଣି ଦେବାକୁ ସମୟ ସମସ୍ତଙ୍କ ପାଖରେ ନାହିଁ। ଖରାଦିନ ଆରମ୍ଭରେ ଆମର ପଣା ସଂକ୍ରାନ୍ତିରେ ମା ବୃନ୍ଦାବତୀଙ୍କ ପାଖରେ ଗୋଟେ ହାଣ୍ଡି ବସାଯାଇଥାଏ, ଯେଉଁଥିରେ କି ପାଣି ଦିଆଯାଏ। କଥା ତ ସମସ୍ତେ ଜାଣିଥିବେ। ସେହି ସମୟରେ ଆପଣ କିଛି କତା ଗୁଣ୍ଡ ହେଉ କିମ୍ବା କତା ହେଉ, ତାକୁ ନେଇ ତୁଳସୀ ଗଛ ମୂଳରେ ମାଟିରେ ଖେଳାଇକି ରଖିଦେବେ। ଗଛ ମୂଳରୁ ପାଣି ଆଉ ଏତେ ଶୀଘ୍ର ଶୁଖିବନି, କାରଣ କତା ସବୁ ପାଣିକୁ ଧରି ରଖିବ। ମାଟି ସବୁବେଳେ ପାଇଁ ଓଦା ରହିବ। ଗଛ ମୂଳ ଓଦା ରହିଲେ ଗଛ ତ ଆଉ ଶୁଖିବନି ନା। ତାପରେ ସୂର୍ଯ୍ୟ କିରଣ ସିଧାସଳଖ ଆଉ ମାଟି ଉପରେ ପଡ଼ିବନି, ତ ମାଟିଟା କିଛି ବତର ରହିବ ଆଉ ଗଛକୁ ମରିବାକୁ ଦେବନି। ଷଷ୍ଠ କାମଟି ହେଲା ଗଛରେ କେଉଁ ଖତ ଦେବା। ଯେହେତୁ ମା ବୃନ୍ଦାବତୀଙ୍କୁ ଆମେ ପୂଜା କରୁ, ଆଉ ଆମେ ତା ପାଖରେ ତ ଚୋପା କି ଅଳିଆ ଖତ ଦେଇପାରିବାନି ନା। ତା ଛଡ଼ା କେମିକାଲ ଖତରେ ବି ପ୍ରାୟତଃ ବନ୍ଦ ରହୁଛି, ସେଥିପାଇଁ କେମିକାଲ ଖତ ଦେବା ବି ଠିକ୍ କଥା ନୁହେଁ।
ସେଥିପାଇଁ ସବୁଠାରୁ ବେଷ୍ଟ ହେଲା ଗୋବର ଖତ। ଆପଣ ଶୁଖିଲା ଘଷି ନେଇକି ତାକୁ ପାଣିରେ ବତୁରେଇ ଦେଇପାରିବେ, ନହେଲେ କିଛି କଞ୍ଚା ଗୋବରକୁ 2-3 ଦିନ ରଖିଦିଅନ୍ତୁ, ତାକୁ ପାଣିରେ ପକାଇଦେବେ। ତାକୁ ଗୋଟେ ଦିନ ପାଣିରେ ସେହିପରି ବତୁରେଇବାକୁ ଦେବେ। ପାଣି ଯେତେବେଳେ ବତୁରି ଯିବ ଦେଖନ୍ତୁ ପାଣିର କଲରଟା ପୁରା ଏଇଭଳି ହେଇଯିବ। ଆପଣ ଏହି ତରଳ ଖତକୁ ନେଇକରି ଏବେ ତୁଳସୀ ଗଛ ମୂଳରେ ଦେଇପାରିବେ। ଗଛ ମୂଳର ମାଟି ତାର ଏନର୍ଜି ପାଇବ ଆଉ ଗଛକୁ ହୃଷ୍ଟପୃଷ୍ଟ କରି ଘଞ୍ଚ କରିବାରେ ସାହାଯ୍ୟ କରିବ। ସପ୍ତମ କାମଟି ହେଲା ଗଛର ପୋକରୁ କେମିତି ତାକୁ ରକ୍ଷା କରିବା। ପ୍ରାୟତଃ ତୁଳସୀ ବୃକ୍ଷରେ ଜଉଆ ପୋକ ଲାଗିଥାଏ, ଯାହାଫଳରେ ଗଛଟି ପୁରା ରୁଗ୍ଣ ଦେଖାଯାଏ। ସେଥିପାଇଁ କିଛି ପାଉଁଶ ନେବେ। ପାଉଁଶ କହିଲେ ଯେଉଁ ଗୋବର ଘଷି ଦେଖିଲେ ତାକୁ ଜାଳି ସାରିଲା ପରେ ତାର ଯେଉଁ ଅଂଶ ରହେ, ନହେଲେ କାଠ ଜାଳି ସାରିଲା ପରେ ତାର ଯେଉଁ ଅଂଶଟା ରହେ ତାକୁ ପାଉଁଶ କୁହାଯାଏ। ସେଥିରେ କିଛି ଗ୍ରାମାସିନ୍ ମିଶାଇବେ। ଯଦି ପାଉଁଶ ଆପଣ 4 ଚାମଚ ନେଉଛନ୍ତି, ସେଥିରେ ଗ୍ରାମାସିନ୍ ମାତ୍ର 1 ଚାମଚ ନହେଲେ ଅଧ ଚାମଚ ମିଶାଇଲେ ବି ଚଳିବ। ତାକୁ ଭଲ ଭାବରେ ମିଶାଇକରି ତାକୁ ଗଛ ଉପରେ ପକାଇଦେବେ। ଯେଉଁ ଜାଗାରେ ପୋକ ଲାଗିଛି 2-4 ଦିନ ମଧ୍ୟରେ ସେ ପୋକ ସେଠୁ ଛାଡ଼ିଯିବେ, ନହେଲେ ମରିଯିବେ। କେବଳ ତୁଳସୀ ଗଛ ନୁହଁ, ଯେକୌଣସି ଗଛରେ ଯଦି ଜଉଆ ପୋକ ଲାଗିଥିବ ତା ପାଇଁ ଏଇଟା ଗୋଟିଏ ବେଷ୍ଟ ମେଡ଼ିସିନ ରୂପରେ କାମ କରିବ। ଆଉ ହଁ, ଗ୍ରାମାସିନ୍ ଗୋଟେ ବିଷ ହେଇଥିବାରୁ ତାକୁ ଯେତେବେଳେ ଗଛରେ ପକାଇବେ ସେତେବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର। ଆପଣ ନାକ, ମୁହଁ, ପାଟିକୁ ବନ୍ଦ ରଖିବେ। ହାତରେ ଯେତେବେଳେ ପକାଇ ସାରିବେ ତାପରେ ହାତକୁ ଆସି ଭଲ ଭାବରେ ୱାଶ୍ କରିବେ, ନଚେତ୍ ଗ୍ଲୋଭ୍ସ ପିନ୍ଧି ମଧ୍ୟ ଆପଣ ପକାଇ ଦେଇପାରିବେ। ଏହି 7ଟି କାମ କରନ୍ତୁ, ଦେଖିବେ ଆପଣଙ୍କ ତୁଳସୀ ଗଛ ନିଶ୍ଚୟ ଘଞ୍ଚ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।